ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 18 ତାରିଖ ବୁଧବାର ଭାଦ୍ରବ ମାସ ଦ୍ୱିତୀୟ ଦିନ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ରି 10ଟା 49 ପର୍ଯ୍ୟନ୍ତ ମୂଳା ନକ୍ଷତ୍ର ରାତ୍ରି 10ଟା 39 ପର୍ଯ୍ୟନ୍ତ ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ସୂର୍ଯ୍ୟୋଦୟ 5ଟା 29 ସୂର୍ଯ୍ୟାସ୍ତ 6ଟା 8 ଯୋଗିନୀ ଅଗ୍ନିକୋଣେ ରାତ୍ରି 10ଟା 49 ପରେ ନୈଋତେ ପ୍ରାତରୁ ଦିବା 11ଟା 54 ମଧ୍ୟେ ଯାତ୍ରା ଶୁଭ ଅଗ୍ନିକୋଣେ ପୂର୍ବେ ଐଶାନ୍ୟେ ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ରାତ୍ରି 10ଟା 49 ପରେ ଏକପାଦ ପୁଷ୍କର ଦୋଷ। ଆଜି ଏକାଦଶୀ ଶ୍ରାଦ୍ଧ ନିଷିଦ୍ଧ ଖାଦ୍ୟ ଶିମ୍ବ ରାତ୍ରି 10ଟା 49 ପରେ ପୋଇ ଭକ୍ଷଣ ନିଷେଧ। ଆଜି ସର୍ବସମ୍ମତ ପୁତ୍ରଦା ଏକାଦଶୀ ଉପବାସ ଏବଂ ରାଜ୍ୟରେ ସର୍ବତ୍ର ଝୁଲଣ ଯାତ୍ରା ଆରମ୍ଭ। ଆଜିର ରାଶି ଫଳ ମେଷ ରାଶି ସେବା ପୂଜା, ବୃଷ ରାଶି ଧନକ୍ଷୟ, ମିଥୁନ ମିତ୍ରଲାଭ, କର୍କଟ ଆତ୍ମଗର୍ବ, ସିଂହ ପରାମର୍ଶ, କନ୍ୟା ନୈରାଶ୍ୟ ଭାବ, ତୁଳା ଘାତଚନ୍ଦ୍ର, ବିଛା ପରାଧୀନ, ଧନୁ ଶ୍ରୀଚନ୍ଦ୍ର, ମକର ଆବଦ୍ଧ ଯୋଗ, କୁମ୍ଭ ଘାତଚନ୍ଦ୍ର, ମୀନ କାର୍ଯ୍ୟସିଦ୍ଧି। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।